ତମ ମୁନି ଋଷିମାନେ 18 ଖଣ୍ଡ ପୁରାଣ ଲେଖିଥିଲେ। ସେଥିରେ 33 କୋଟି ଦେବାଦେବୀଙ୍କୁ ପୂଜା କରିବା କଥା କହିଥିଲେ। ହେଲେ ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲା? ଲକ୍ଷ୍ମୀଙ୍କୁ ପୂଜା କରିବା କଥା କିଏ କହିଥିଲା? ଏଇ ଏଇ ଶୂଦ୍ର ବଳିଆ ଦାସ କହିଥିଲା। ଜୟତେ ଶୂଦ୍ର ସଂସ୍କାରତ ଦ୍ୱିଜ ମୁଚେ। ଅଭ୍ୟାସ କରତେ ବିପ୍ର ବ୍ରହ୍ମ ଜାନାତି ବ୍ରହ୍ମଣ। କିଏ ଇଏ ତମେ? କଣ ରାଜା ନା ମହାରାଜା କିଏ? ଆମେ କଣ କେ ତୁ ଜାଣିପାରୁନୁ? ଜାଣିଛି ଜାଣିଛି, ତମେ ସବୁ ଘାସଠୁ ଟିକେ ବଡ଼ ଆଉ ପାଳଠୁ ଟିକେ ଛୋଟ। ହେଲେ ମୁଁ କାହାକୁ ଖାତିରି କରେନି, ମୁଁ କୋଉ ରାଜାର ପ୍ରଜା ନୁହେଁ କି କୋଉ ସାହୁକାରର ଖାଉଣ୍ଡ ନୁହେଁ। ହେମନ୍ତ କଥା କାଇଁ, ତୁ କଣ ଭଗବାନ ହେଇଗଲୁ କି? ଆରେ ମଣି କଣ ଚାଲିଛି ଏଠି? ଏତେ କଥା କୁହନି ମ, କଣ କହିବାର ଅଛି ଶୀଘ୍ର ସ୍ୱର କୁହ, ମୁଁ ଯିବି, ମୋର କାମ ଅଛି। ତୁ ତ ନିଜେ ଶୂଦ୍ର କୂଳରେ ଜନ୍ମ ହେଇକି କୁକର୍ମ କରୁଛୁ, ତା ସହିତ ଚଣ୍ଡାଳ ମାନଙ୍କୁ ମତଉଛୁ ଲକ୍ଷ୍ମୀ ପୂଜା କରିବା ପାଇଁ। ଆରେ ତୋର ଉଦ୍ଦେଶ୍ୟ କଣ? ଏଇଠି ମୁଁ ଗୋଟେ ବାଣ ତିଆରି କରିଛି, ବାଣ ଫୁଟେଇବି। ତୁ ଯାହା ଫୁଟଉଛୁ ଫୁଟା, ହେଲେ ସମାଜଟାକୁ କଳୁଷିତ କରନା। ଏ ପଣ୍ଡିତେ ମାନେ, ତମ ମୁନି ଋଷିମାନେ 18 ଖଣ୍ଡ ପୁରାଣ ଲେଖିଥିଲେ, ସେଥିରେ 33 କୋଟି ଦେବାଦେବୀଙ୍କୁ ପୂଜା କରିବା କଥା କହିଥିଲେ। ହେଲେ ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲା? ଲକ୍ଷ୍ମୀଙ୍କୁ ପୂଜା କରିବା କଥା କିଏ କହିଥିଲା? ଏଇ ଏଇ ଶୂଦ୍ର ବଳିଆ ଦାସ କହିଥିଲା। ଆରେ କହିଥିଲୁ ତ କଣ ହେଇଗଲା? କଣ ହେଇଗଲା ଜାଣିପାରୁନ? ଆଗେ 33 କୋଟି ଦେବାଦେବୀଙ୍କୁ ପୂଜାପୂଜି କରିବା ଛାଡ଼ି ବୁଲାବୁଲି କରି କୋଉଠି କିଛି ପାଇଲନି ବୋଲି ଶେଷରେ ଲକ୍ଷ୍ମୀଙ୍କୁ ପୂଜା କରିବା ଆରମ୍ଭ କଲ। କାଳେ କୋଉଠି ପୂଜା ମିଳିଯିବ? ଏ ଚୁପ୍ କର ରେ, ଲକ୍ଷ୍ମୀ ତ ସୃଷ୍ଟି ଆରମ୍ଭରୁ ଅଛନ୍ତି, ତାଙ୍କ ବିଷୟରେ ତୁ କଣ ଲେଖିବୁ? ଆରେ ମଣି ତୁ କେତେ କାଳ ନକିଲେ? ମୁଁ କଣ ମନା କଲି? ଲକ୍ଷ୍ମୀ ତ ସୃଷ୍ଟି ଆରମ୍ଭରୁ ଅଛନ୍ତି, ହେଲେ ତାଙ୍କୁ ପୂଜା କରୁଥିଲା କିଏ? ମାର୍ଗଶିର ମାସ ଗୁରୁବାରରେ ତମ ଦୁଆରେ ଚିତା ପଡ଼ୁଥିଲା, ଘରେ ମାଣ ବସୁଥିଲା। ଏ ମୁଁ କଣ ଜାଣିନାହିଁ, ଏ ଯେତେ ବାହାଦୁରୀ ତମେ ମାରିଲେ ବି ଶେଷରେ ବୁଲି ବୁଲି ମୋରି କଥାରେ ଚାଲିବ। ହେଲେ ମନେ ରଖ, ମୁଁ ତମର ଗର୍ବକୁ ମାଟିରେ ମିଶେଇ ଦେବି। ମାଟିରେ ମିଶେଇ ଦବ? ଦରକାର ପଡ଼ିଲେ ତତେ ଶ୍ରୀକ୍ଷେତ୍ର ସିଧା ବିଦା କରିଦବୁ। ଏ କଥା କଣ କହୁଛ? ଏ ଧର ତାକୁ, ପବନକୁ ନାତ ମାରିବାକୁ ବାହାରିଛ ହୁସିଆର? ମୋ ପାଖରେ କଣ ଶକ୍ତି ଅଛି ତମେ ସବୁ ରାଜ ଦରବାରରେ ଦେଖିଛ? ମୋ ପାଖକୁ ଆସିବାକୁ ଚେଷ୍ଟା କର ନାହିଁ, ନହେଲେ ସମସ୍ତଙ୍କୁ ଜଣା କରିଦେବି। ଏ ସିଂହ ଦ୍ୱାର ଆଗରେ ଠେଇଟି ହେଇକି ନାଚୁଥିବ। ଶୁଣନ୍ତୁ, ଏଇଟା ତନ୍ତ୍ରମନ୍ତ୍ର ଜାଣିଛି ବୋଧେ, ଗୁଣୁଣି ଗାଡ଼ି କରିଦବ। ଚାଲ ଚାଲ ଏଠୁ ଶୀଘ୍ର ପଳେଇବା, ଚାଲ। ଜଗନ୍ନାଥ ସ୍ୱାମୀ ମାଲୁ ମା ମା, ମୁଁ ଯେତେ ଦମ୍ଭ ଦେଖେଇଲେ ବି ମୁଁ ଜାଣିଛି ତୋ ଆଶୀର୍ବାଦ ବିନା ମୋର ଅସ୍ତିତ୍ୱ ନାହିଁ। ମୋ ପାଇଁ ଏ ଦୁନିଆରେ ତୁ ହିଁ ଏକମାତ୍ର ଶ୍ରେଷ୍ଠ। କରିବମାନଙ୍କ ପ୍ରତି ତୁ ଦୟା କରିଛୁ ମା, ପକିଲା ଲୋକମାନେ ତୋରି ଆଶୀର୍ବାଦରୁ ମୁଠେ ଖାଇବାକୁ ପାଉଛନ୍ତି। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।